ସାଙ୍ଗମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଲାଗିବ। ସାଙ୍ଗମାନେ ଡମରୁ ଭାଇ ଆଉ ତା ସାଙ୍ଗ ବହୁତ ସୁନ୍ଦର ପୁରା ବୁଲେଟ୍ରେ ଯାଉଥିଲେ। ସେହି ସମୟରେ ସୁକୁଟା ଦୋକାନରେ ବସିକି ଆରାମରେ ଜଳଖିଆ ଦୋକାନ କରିଥିଲା। ସେହି ସମୟରେ ନଟିଆ ତା ସାଙ୍ଗସାଥି ସମସ୍ତେ ବସିକି ଆରାମରେ ଖାଉଥିଲେ। ସେଇଠି କ'ଣ ହେଲା ନା ଡମରୁ ଭାଇ ସେ ବାଟ ଧରିକି ଯାଉଥିଲେ ବୁଲେଟ୍ରେ। ସେହି ସମୟରେ ସୁକୁଟା ଭାଇ ଦେଖିକି ବହୁତ ସୁନ୍ଦର ରାଗିଗଲା। ହେ ଏବେ ଆଜି ଦଉଛି କାହିଁକି ନା ତୋ ଲାଗି ଆମ ଘର ତ ଅନୁସାର ଭାଙ୍ଗି ଯାଇଛି। ମୁଁ କ'ଣ କରିଛି ଏତେ ଆଜି ମୁଁ କେମିତି ହେଲେ ମାଡ଼ଗୋଳ ଲଗେଇବି। ସେହି ସମୟରେ ସୁକୁଟା ଭାଇ କହିଲା ରେ ନଟିଆ ଏଠି ଦେଖ ଶୁଣ, କାହିଁକିନା ମୁଁ ଯାହାକୁ ଦେବି ବହୁତ ଫ୍ରିରେ ଦେବି। ଆଙ୍କ ଦୁଇ ଜଣ ଭିତରେ ଯେଉଁଟା ହେଲେ ମାଡ଼ଗୋଳ ଲଗେଇବାର ଅଛି। ସେଇଠି ସୁକୁଟା ଭାଇ କହିଲା ଆଉ ଯେମିତି ମାଡ଼ଗୋଳ ଲାଗିବ ମୁଁ ତୁମକୁ ବସା ଖାଇବାକୁ ଦେବି। ଏଇ କଥା ଶୁଣି ସମସ୍ତେ ବହୁତ ଖୁସି ହେଇଗଲା। ସେଇଠୁ କ'ଣ ହେଲା ନା ସେଇଠି ସୁକୁଟା ଭାଇ କହିଲେ ତୁମ ଦୁଇ ଜଣ ଭିତରୁ ଯିଏ ତାଙ୍କ ଭିତରୁ କିଏ ମାଡ଼ଗୋଳ ଯିଏ ଆଗ ଫାଷ୍ଟ ଜିତିବ ତମକୁ ସେ ତ ବସା ଫ୍ରିରେ ମିଳିବ। ଏଇ କଥା ଶୁଣି ପୁରା ବହୁତ ନେଉଳ ବହୁତ ଖୁସି ହେଲା। ନଟିଆ କହିଲା ରେ ତୁ କ'ଣ ଏକଲା ମାଡ଼ଗୋଳ ଲଗାଉ, ଆମେ ତ ଅଛୁ ନା। ସେଠି ଦେଇଦେ ଚାରି ଚାରି ଗେଣ୍ଡୁ ଆଜି ଗଲା, ଆଜି ଖାଇବାକୁ ଗଲା ସବୁ ଯାକ ଗଲା। ସେଇଠୁ ପ୍ଲେଟ୍ ଯାକ ଧୁଆଧୁଇ କରି ରଖିଦେଇକି ଆରାମ ଯିବା ଲାଗିଲେ କେମିତି ମାଡ଼ଗୋଳ ଲଗେଇବା ପାଇଁ। ସେଠି ସମସ୍ତେ ଖାଇସାରିକି ଆରାମ ଯିବା ଲାଗିଲେ ଘରକୁ। ସେଠୁ ରାତି ପାଇକି ରାତି ଯାକ ଅନିଦ୍ରାରେ ରହିକି ସମସ୍ତେ କେମିତି ମାଡ଼ଗୋଳ ଲଗେଇବି ଚିନ୍ତା କରୁଥାଏ। ଡାଙ୍ଗ ଓ ନେଉଳ ଦୁଇ ଜଣ ଯାକ ବସି ଚିନ୍ତା କରୁଥିଲେ। ଇଆଡ଼େ ନଟିଆ ଗେଣ୍ଡୁ ବସି ଭାବୁଥାନ୍ତି କେମିତି ମାଡ଼ଗୋଳ ଲଗେଇବି। ଆରେ କେମିତି ମାଡ଼ଗୋଳ ଲଗେଇବି ଏମିତି ଚିନ୍ତା କଲେ ରାତି ଯାକ ପାଇଗଲା। ଯେମିତି ପାଇଗଲା ଏଠି ସକାଳ ହେଇଗଲା। ସେହି ସମୟରେ ନେଉଳ ଡାଙ୍ଗ ଯାଇକି ଗାଁ ମଝିରେ ବସିକି ଆରାମରେ ବସିଥାନ୍ତି। ସେଇଠି ଭାବୁଥାନ୍ତି କେମିତି ମାଡ଼ଗୋଳ ଲଗେଇବେ ବୋଲି। ସେହି ସମୟରେ କ'ଣ ହେଲା ନା ସେ ଦୁଇ ଜଣ ସାଙ୍ଗ ଡମରୁ ଭାଇ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ଆସି ଚାଲି ଚାଲି ଆଉଥିଲେ। ସେହି ସମୟରେ ନେଉଳ ଦେଖିଲେ ହେଇ ଦୁଇ ଜଣ ଆଉଛନ୍ତି ଆଜି କେମିତି ତାଙ୍କୁ ଦୁଇ ମାଡ଼ଗୋଳ ଲଗେଇବେ ଦେଖିବି। ହଉ ସେଠି ଦୁଇ ଜଣ ଚାଲ ଆଜି ଯାଇ ନୁଚିଯିବା କ'ଣ କଥା ହେଉଛ ଶୁଣିବା। ସେଠି ଯାଇ ଦୁଇ ଜଣ ଯାକ ନୁଚିଗଲେ। ସେଠି ସେହି ସମୟରେ ସେ ବାଟ ଦେଇକି ଯାଉଥିଲେ। ସେଠୁ ଆଉ ଗୋଟେ ସାଙ୍ଗଟେ କହିଲା ସାଙ୍ଗ ଡମରୁ ମୋ ପାଇଁ ଗୋଟେ ସ୍କୁଟି ଗୋଟେ କରିବି ତ ପଇସା ଦରକାର ଥିଲା। ସେ ମୁଁ କ'ଣ କରିବି କହିଲୁ, ସିଏ ସାର୍ ବିଜାର କରୁଛି କ'ଣ। ସେଠି ସୁକୁଟା ଭାଇ ଦେଇକି ଆଡ଼େ ଦେଖି ଦୁଇ ଜଣ ଯାକ ନେଉଳ ପୁରା ହସୁଥାନ୍ତି କେମିତି ମାଡ଼ଗୋଳ ଲଗେଇବେ ବୋଲି। ସେଇଠି ଆଉ ଗୋଟେ ଡମରୁ ଭାଇ କହିଲା ଆରେ ଏଇ ପଇସା ଅଛି ଯେ ମୋ ପାଖରେ ଟଙ୍କାଟେ ନାହିଁ ରେ, ମୁଁ କ'ଣ କରିବି କହୁଛି। ବେପାର ବୋଧେ କିଛି ପାଆନ୍ତେ ନାହିଁ, କ'ଣ କରିବି କହୁଛୁ। ହଉ ଠିକ୍ ଅଛି ମୁଁ ଯାଉଛି ଏଇ କଥା କହି ସେଠି ଡମରୁ ଭାଇ ଆମର ଯିବା ଲାଗିଲେ ଘର ଆଡ଼େ। ସେହି ସମୟରେ ଦୁଇ ଜଣ ଯାକ ଆସିଲେ ସେଠି ଦେଖିକି ଏକାଡ଼େ ବୋଲି ସେ କେମିତି ମାଡ଼ଗୋଳ ହେଲେ ଦେଖିଲେ। ସେଇଠି କହିଲେ ସେ କ'ଣ କହିଲ ସେ ଏବେ ଲକ୍ଷେ ଟଙ୍କା ପୁରା ଲୋନ୍ ଆଣିଛି। ସତ ନା କ'ଣ ମିଛର ଯାହା ଦେଖା କେମିତି ନେଉଳ ମାଗୁଛି। ଆରେ ସେଠୁ ନେଉଳ କହିଲା ହତ ଦାଦା ମୁଁ ମିଛ କହୁଛି ନା କହିବା ଲକ୍ଷେ ଟଙ୍କା ଲୋନ୍ ଆଣିକି କ'ଣ କରୁଥିଲେ ପରା ସେ କି ସେ କାମ କରିବେ ବୋଲି ଲକ୍ଷେ ଟଙ୍କା ଆଣିଥିଲେ। ଆରେ ସତ କଥା ଓହୋ ମୁଁ ଜାଣିନି ତ। ହେଲେ ଠିକ୍ ଅଛି ମୋତେ ଫସେଇ ଦେଇଛି ଆଉ ଠିକ୍ ଅଛି ଆଜି ମୁଁ ଦେଉଛି କାହିଁକିନା ମୋତେ ମାଗିବାକୁ ଦେଲେଣି। ସେହି ସମୟରେ ନଟିଆ ଆଉ ଗେଣ୍ଡୁ ଦୁଇ ଜଣ ଯାକ ଆସିଲେ। ହଁ ଦାଦା ଏବେ 5 ଲକ୍ଷ ଟଙ୍କା ଲୋନ୍ ଆଇଥିଲା ମୁଁ ପୁରା ଦେଖିଛି ପରା। ସେଠୁ ଗେଣ୍ଡୁ କହିଲା ହଁ ସତ। ସେଠି ଦୁଇ ଜଣ ଯାକ ରାଗିଗଲା ଆଉ ଦେଉଛି ର କାହିଁକିନା ମୋ ନାଁରେ ଏମିତି କଥା କହୁଛି। ହଉ ଠିକ୍ ଅଛି। ସେଠି ଫଁ ହେଇକି ସେଠି ଗାଁ ଆଡ଼େ ଯିବା ଲାଗିଲା। ଇଆଡ଼େ ନଟିଆ ଗେଣ୍ଡୁ ନେଉଳ ଡାଙ୍ଗ ଦୁଇ ଜଣ ଯାକ ବସିକି ହସୁଥାନ୍ତି। ସେହି ସମୟରେ କ'ଣ ହେଲା ରେ ଆଜି ପାନ ଆଜି ଲାଗିଛି ଆଜି କୁଆଡ଼େ ଯିବେ। ସେଇଠି ସନ୍ଧ୍ୟା ହେଇଗଲା। ଯେମିତି ସନ୍ଧ୍ୟା ସକାଳ ହେଇଗଲା ଯେମିତି ସେଇଠି ବସି ତା ସାଙ୍ଗ ଡମରୁ ଭାଇ ବସି ତା ସାଙ୍ଗକୁ ଖୋଜୁଥାଏ ଗାଁ ମଝିରେ। ସେଠି ଗାଁ ମଝିରେ ନେବ ବନ୍ଧ ତୁଟା ଖୋଜି ଯିବା ଲାଗିଲା। ଆରେ ହେ କ'ଣ ଏଇଠି ବଇଛୁ ଆଉନି ଯିବା ସେଇଠୁ କ'ଣ ସେ କିଛି ଶୁଭୁ ନଥାଏ। ଆରେ କ'ଣ ଶୁଭ ନା କିଛି ତୁ ଏମିତି ମହସ ଶୁକେଇ କ'ଣ ବଇଛୁ ଏଇଠି ଯିବା ଲୋନ୍ ଗୋଟେ ପଇସା ଉଠେଇବା ମାନେ କ'ଣ ମୋ ଭିକାରୀ ନା କିଛ ତମର କଥାବାର୍ତ୍ତା ଠିକ୍ ନୁହେଁ। ମୋ ନାଁରେ କ'ଣ ଏମିତି ଗାଁ ନାଁରେ କ'ଣ ସବୁ ଯାକ ମୋ ନାଁରେ ଏମିତି କହିଛ ତତେ ଦେଉଛ। ଆରେ ମୁଁ କିଛି କହିନି ରେ ମୁଁ କିଏ ମୋତେ ତତେ କ'ଣ ଏମିତି କ'ଣ ହେଲା ରେ କ'ଣ ସାଧା ଏଭଳିଆ କ'ଣ ନେବା ସବୁ ଜାଣି ଶୁଣି ଏମିତି କହୁଛ। ଆରେ କ'ଣ କହିଲୁ ମୋ ନାଁରେ ଏମିତି କ'ଣ କହୁଛୁ ମୁଁ କିଏ କହିଲି। ଆରେ ହେଇ ତୁ ଏମିତି କରୁନଥିଲୁ ସେଇ ବିଲରେ ଏମିତି ବିଷୟରେ ଆରେ ତୁ ପକେଇଥିଲୁ ଜାଣିଛୁ ମୁଁ ତୋ ନାଁରେ କିଛି କହିପାରୁନି ସାଙ୍ଗଟା ବୋଲି। ହଁ ମ ତୁ କ'ଣ ପକେଇବୁ ଆଜି ତତେ ଦେଉଛି ର ହେଲା ମୋ ନାଁରେ ଏମିତି ମିଛ ତ କହେ। ଆରେ ଦେଖରେ ବାପା ଆଜି ତତେ ମୁଁ ନାଁରେ କହିପାରୁନି ହେଲା ନହେଲେ ଦେଖେଇଥାନ୍ତି ତତେ ଏମିତି ମାଡ଼ଗୋଳ ଏମିତି କଥା। ଗାଁ ଲୋକ ସମସ୍ତେ ବସି ଏ ଦୁଇ ଜଣ କେମିତି ମାଡ଼ଗୋଳ ହେଉଥାଏ। ଆରେ ଚଳିବ ସାଙ୍ଗ ଦେଖିଲେ ନ ରହେ। ଆରେ ହେଇ ତତେ ଆଜି ମୁଁ ଛାଡ଼ିବିନି ବୁଝିଲୁ ହେଲା ମୋ ନାଁରେ ଏମିତି କହୁଛି। ଆରେ ଯା ତୋ ନାଁରେ କିଏ କ'ଣ କହିଲା ମୁଁ କିଛି କହିନି ହେଲା ଏମିତି ଆରେ ମୋ ଭାଙ୍ଗି ବୁଢ଼ା ହାତ ଭାଙ୍ଗି ଦେବୁ
ସେଠି ଏମିତି ମାଡ଼ ଗୋଳ ରହିଲେ। ସେଠି ବଂଶୀ ଅଛି 3 ଜଣ ଯାକ ଛଡ଼ିଆ ଲାଗିଲେ। ୟାଙ୍କ ନଟିଆ ଗେଣ୍ଡୁ ନେଉଳ ସମସ୍ତେ ବସି ଲକ୍ଷ୍ୟ କରୁଥାନ୍ତି। ଇଆଡ଼େ 2 ଜଣ ଦଉଛୁ ମୋ ନାଁରେ ଏମିତି କ'ଣ କହୁଛୁ? ସେଠି ନେଉଳ କହିଲା ଡାଙ୍ଗ ଯାହା ହଉ ଯୋଡ଼ିଟା ପଡ଼ି ବୋଲି କହନ୍ତି ନେଉଳ ଭାଇ। ଏମିତି କହି ପିଟାପିଟି ହେବା ଲାଗିଲେ। ସେଇଠି ଗାଁ ଲୋକ ଆସି ସମସ୍ତେ ଛଡ଼ାଇବା ଲାଗିଲେ। ଆରେ ହେ ମୋତେ ଏମିତି ମାରୁ ତତେ ମୁଁ ଠିଆ ଅଛି ଜାଣିଛୁ ନା ଜାଣିଛୁ? ଆରେ ମୋତେ ମୋ ହାତ କ'ଣ ଚୁଡ଼ି ପିନ୍ଧି ତୁ ପିଟି ଦଉ ମୁଁ କ'ଣ ଚୁଡ଼ି ପିନ୍ଧି ତତେ ଆଜି ଦଉଛୁ ତୁ ଚୁଡ଼ି ପିନ୍ଧିକି ହିଞ୍ଜଡ଼ା ହେଇଯା ମୁଁ ତତେ ଆଜି ଛାଡ଼ିବିନି। ସେଠି 2 ଜଣ ଯାକ ପିଟାପିଟି ହେଇକି ସେ 2 ଜଣ ଯାକ ଗାଳି କରା ହେଉଥିଲେ। ସେଇଠୁ ଗାଳି କରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇକି ସମସ୍ତେ ଗାଁ ଲୋକ ସମସ୍ତେ ଯୁଆଡ଼େ ପଳେଇଲେ। ସେଠି କ'ଣ ହେଲା ଶୁକୁଟା ଦୋକାନ ଜଣକୁ ଗଲା। ଆରେ ହେ ଶୁକୁଟା ଶୁଣୁଛୁ ନା ନାଇଁ ୟାଙ୍କର ଡମରୁ ଭାଇ ତା ସାଙ୍ଗ 2 ଜଣ ଯାକ ମାଡ଼ବାଲା ହେଇଛନ୍ତି ରେ। ଏଇ କଥା କହି ଶୁକୁଟା ଭାଇ ବହୁତ ଖୁସି ହେଇଗଲା। ଯାହା ହଉ କିଏ ମାଡ଼େ ଏମିତି ସବୁ ମାଡ଼ଗୋଳ ଲାଗି ପୁରା କ'ଣ 2 ସାଙ୍ଗ କିନ୍ତୁ ଦୁଶ୍ମନ ହେଇଗଲା। ଏ କଥା ବହୁତ ସୁନ୍ଦର ପୁରା ଶୁକୁଟା ଭାଇ କହିଲା ଯାହା ହଉ ବହୁତ ଭଲ ହେଇଛି। ସେଠି ଶୁକୁଟା ଭାଇ ବସିକି ପରା ଛାଣୁଥାଏ। ସେଠି ସେ ଲୋକଟା ପଳେଇଲା। ସେହି ସମୟରେ ଡମରୁ ଭାଇର ସାଙ୍ଗଟା ବସୁଥାଏ। ସେଇଠି ନଟିଆ ଗେଣ୍ଡୁ 2 ଜଣ ଯାକ ଯିବା ଲାଗିଲେ। ଆରେ ଯାହା ହଉ ଏମିତି କ'ଣ କଲା କେଜାଣି ଏବେ ଦେଖିଥିଲି ପରା ହଁ ଗେଣ୍ଡୁ ଏମିତି ସବୁ ହେଇଥିଲା ନାଇଁ କହୁଛି। ସେଠି ହଁ କହିଲା। ଆରେ ହେ ମୋ ନା ଏମିତି କହୁଛି ଆଜି ତତେ ଦେଉଛି ଆଉ ମୋ ଆସ ପିଲାମାନେ। ସେଠି ନେଉଳ 2 ଜଣ ଯାଇକି ଲୋକ ଖୋଜୁଥାନ୍ତି। ସେଠି ରାଗିକି ଫଁ ହେଇକି ସେ ତା ଯିବା ଲାଗୁଥାଏ। ସେହି ସମୟରେ ଡମରୁ ଭାଇ ବୁଲେଟ୍ ଧରିକି ଆରାମରେ ଆସୁଥାନ୍ତି ମନ୍ଦିର ଆଡ଼େ ଯିବା ପାଇଁ। ଏହି ସମୟରେ ଦେଖି ତା ସାଙ୍ଗଟି ସେ ବଟ ଗଛ ପାଖକୁ ଆରାମରେ ଯିବା ଲାଗିଲା ଲୁଚିବାକୁ। ସେଠି ଡମରୁ ଭାଇ କ'ଣ ବୁଲେଟ୍ଟା ରଖିକି ସେ ତାର ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ। ସେଠି ତା ସାଙ୍ଗଟା ଦେଖିଲା ରେ ମନ୍ଦିର ଦର୍ଶନ କରୁଛି ଆଜି ତୋର ଦର୍ଶନ ଛଡ଼ଉଛୁ ମୋ ନାଁରେ ଏମିତି ଗାଁ ଲୋକ ସବୁ କହିଛୁ ପୁରା ଆଜି ତୋର ପମ୍ପୁ ନ ଛାଡ଼ିଦିଏ ମୋତେ କହିବୁ ଆଉ। ସେଇଠୁ କ'ଣ ହେଲା ନା ସେ ଆରାମରେ ରାଗିକି ତୁ ଦେଉଛୁ ତ ମୁଁ ଏମିତି କହିଛୁ ପୁରା ଆଜି ତ ମୁଁ ତା ଛାଡ଼ିବିନି। ସେଠି ପମ୍ପୁ ଯା ଫୁରୁ କରିକି କାଢ଼ିଦେଲା। ଯେମିତି କାଢ଼ିଦେଲା ସେ ଯିବା ଲାଗିଲା। ସେହି ସମୟରେ ଡମରୁ ଭାଇ ଦେଖିବା ଚାଲି ମନ୍ଦିର ଦର୍ଶନ କରି ଦେଖିଲା। ଯେମିତି ଦେଖିଲା ତା ଟାୟାର ପମ୍ପଚର। ସକାଳେ ତ ମୁଁ ମାରିକି ଯାଇଥିଲି ଏବେ ଏତେ ବେଗି କ'ଣ ପମ୍ପଚର ପଳେଇଲା କ'ଣ ଆଜି କିଏ ଏମିତି କ'ଣ ହେଲା ନା କ'ଣ? ସେହି ସମୟରେ ନେଉଳ ଡାଙ୍ଗ 2 ଜଣ ନାଇଁ ଦାଦା ଏମିତି ତମ ସାଙ୍ଗ ପରା ଏମିତି କ'ଣ କହୁଛ ମୋ ସାଙ୍ଗ ସେମିତି କରିବନି ତ। ଆରେ ଦେଖୁନ ମୁଁ ମିଛ କରୁନି ପରା ଦେଖ ତ ମୋବାଇଲ ପ୍ରୁଫ୍ ଦେଖାଉଛି। ସେଇଠି ନେଉଳ ମୋବାଇଲ ପ୍ରୁଫ୍ ଦେଖେଇଲା। ତା ଡମରୁ ଭାଇ ବହୁତ ଜୋରରେ ରାଗିଗଲା। ଆଚ୍ଛା ମୋ ଗାଡ଼ିରେ ପମ୍ପ କାଢ଼ିଛୁ ପୁରା ଆଜି ମୁଁ ତମ ଗାଁ କେମିତି କରୁଛି ଦେଖେ। ସେଇଠୁ ସେ 2 ଜଣ ତା ସାଙ୍ଗରେ ସାଇକେଲରେ ସେଠି ବଜାର ଯିବା ଯାଉଥିଲା। ସେହି ସମୟରେ ଡମରୁ ଭାଇ ଦେଖି ଅଟୋ ପଛଆଡ଼େ ଲୁଚିଗଲା। ଯେମିତି ଲୁଚିଗଲା ସେଠି କ'ଣ ହେଲା ସେ ସାଇକେଲ ରଖି ବଜାରରୁ କିଣିବା ପାଇଁ ସାମାନ ଯିବା ଲାଗିଲା। ସେଠି ଡମରୁ ଭାଇ କହିଲେ ତତେ ଦେଉଛୁ ତତେ ଚେୟାର କାଢ଼ିକି ତତେ ଦେଉଛୁ ସେଠି ଡମରୁ ଭାଇ କାଢ଼ିକି ସେ ପଳେଇଲା। ସେଠି ତା ସାଙ୍ଗ ଦେଖିନଥାଏ ସେ ଚେୟାର କାଢ଼ି ସେଠି ବହୁତ ସ୍ପିଡ଼ ଯାଉଥିଲା। ଯେମିତି ଯାଉଥିଲା ପୁରା ଗଡ଼େଇ ବୟାଟି ସମୟରେ ତା ଗାଁରେ ପଶିଲା। ଯେମିତି ଅପାଲା ମାଲ ପଟରିକିଆ କିଏ ନେଇଯାଇଛି। ଇଆଡ଼େ ଡମରୁ ଭାଇ ବହୁତ ଖୁସି ହେଉଥାଏ। ସେଇଠୁ ଆରେ ପଟରିକିଆ କିଏ ନେଇ ମୋ ସାଇଡ଼ଟା କାଢ଼ିଦେଇଛି କେଉଁ ପଟରିକିଆ କେଉଁ ଚୁତିଆ ହାରାମଜାଦା ମୋ ପ୍ୟାଣ୍ଟଟା ମୋ ଗଳିଗଲା ହଉ ତତେ ଭଲ ହେଇଛି ନା ତତେ କେମିତି ଲାଗିଲା ସେମିତିଆ ଆଉ ତୁ କାଢ଼ିଛୁ କି? ଆଚ୍ଛା ତୁ କିଏ ପାଇଁ ମୋ ଗାଡ଼ି ସିଟ୍ଟା କାଢ଼ିଲୁ? ଆରେ ମୋ ଗାଡ଼ିର ପମ୍ପଟା କାଢ଼ିଦେଇଛୁ ତୁ ମୋ ସିଟ୍ ମୁଁ କାଢ଼ିପାରିବିନି ଆରେ ତତେ କିଏ ପ୍ରୁଫ୍ ଅଛି ଏଥର ମୁଁ କାଢ଼ିଛି ପମ୍ପଟା ବୋଲି। ଆରେ ପ୍ରୁଫ୍ କ'ଣ ମୁଁ ସତ ଦେଖିଛି ତତେ ମୋ ଗାଡ଼ିର ପମ୍ପ କାଢ଼ିଲା ଭଳିଆ। ଆଚ୍ଛା ଏମିତି ତତେ ଦେଉଛୁ ମୋ ଗାଡ଼ିରେ ପଶିଗଲାଣି ମୋ ଗୋଡ଼ ହାତ କାଟିଲା। ଆରେ ହେ ମୋ ସାର୍ଟକୁ ଛାଡ଼େ ମୁଁ ଭାଉଜ ଦେଇଛି ନୂଆ ସାର୍ଟଟି ସାର୍ଟରେ ଭାଇ ମୋ ସାର୍ଟ ଚିରିଯିବରେ ସେଇଠୁ ତା ସାଙ୍ଗଠୁ କ'ଣ କଲା ଆଚ୍ଛା ତତେ ଏମିତି ନୂଆ ସାର୍ଟଟା ହଉ ଠିକ୍ ଅଛି ଆଉ ସେଠି ଫରକ ନଛି ରାଗ ଚିରିଗଲା। ସେମିତି ଚିରିଗଲା ଡମରୁ ଭାଇ ବହୁତ ଜୋରରେ ରାଗିଗଲା। ଆଚ୍ଛା ମୋ ନୂଆ ସାର୍ଟଟା ଚିରିଦେଲୁ ମୋ ଜନ୍ମଦିନଟାରେ ଆଜି ତତେ ଦେଉଛୁ
ଷ୍ଟିକ୍ କରି ମୁହଁକୁ ମାରିଦେଲା ଦାନ୍ତ ଯାହା ଦୁଇଟି ଯାହା ଛଡ଼େଇଦେଲା। ଯେମିତି ଛଡ଼େଇଗଲା ବୋପାଲୋ ବୋଲୋ ମୋ ଦାନ୍ତ ଭାଙ୍ଗିଗଲା, ମୁଁ କ'ଣ କରିବି ଲୋ, ମୁଁ କ'ଣ କରିବି ଲୋ, ମୋ ଦାନ୍ତ ଭାଙ୍ଗିଗଲା। ଏମିତି କଲୁ ନେଉଳ ଆସି ତା ଦର୍ପଣ ଦେଖିଲା, ଦେଖ ନା ତମ ଦର୍ପଣ ଦାନ୍ତ ଦୁଇଟା ଭାଙ୍ଗି, ଆଚ୍ଛା ମୋ ଦର୍ପଣ ଦାନ୍ତ ଦୁଇଟା ଭାଙ୍ଗିଛୁ, ଆଜି ତତେ ମୁଁ ଛାଡ଼ିବିନି, ଆଜି ଦଉଛି ର। ସେଠୁ ଗୁଡ଼େ ବାଉଁଶ ବାଡ଼ିରେ ତୁ ଦୌଡ଼ି ପେଟିଆରୁ ଆରେ ମା ନା ରେ ମୁଁ ମରିଯିବି ରେ, ମୋ ନୋଟ ଫାଟିଛି। ସେଠୁ ଗୋଡ଼େଇ ଗାଁ ମଶା ଦାଣ୍ଡକୁ ଧରିକି ଆସିଲା, ଆଜି ଗୋଡ଼େଇ ତତେ ଛାଡ଼ିବିନି, ମୋ ଦାନ୍ତ ଭାଙ୍ଗିଛୁ ଥଡ଼ା ପରେ ତା ହାତ ଗୋଡ଼ ଭାଙ୍ଗିଗଲା। ତାପରେ ବିଡ଼ିଆ ଲାଗି ତ ନାଇଁ ଏବେ ଆର ଭଉଣୀ ଝିଅଟା ଅଛି କୁଳି ଗାଁର ନର୍ମଦାରେ ତା ଝିଅଟା ଅଛି ନା, ତମର ପୁଅ ପାଇଁ କଲ ହବନି କି? ପୁଅ ପରେ ଆମକୁ ଟିକେ ନିଜ ଭିତରେ କରିବାକୁ ଏଠି ଇଚ୍ଛା। ହଁ ମୁଁ ସିଧା ଆଗ ପଚାରୁଛି ବାଣିଜ୍ୟ ଦ୍ୱାର କରୁଛୁ ତାକୁ ବୋଉ କରିବା ତେଲୁଗୁ ଲୋକ ଭଳିଆ କ'ଣ ଆରେ ମାମୁଳିଟାକୁ ତ ପାଖରେ ତ ବୋଉ ହବ ସେ ଆଗ ନାହିଁ ନା ତେଲୁଗୁ ଲୋକ ବି ଯାଉଛି ଆଉ ନାଇଁ କି ଝିଅ ଉପରେ ଚଳିବେ ଆଉ କ'ଣ ବାମୁଣ ଦ୍ୱାର କରୁଛୁ ଆଉ ତ ପାଖରେ ବସୁ ତାକୁ ବୋଉ ହବ ମତେ କୋଉଠି ଦେଖିବା ଅଛି ଝିଅ ଅଛି ଯେ ଝିଅ ନାହିଁ କି ଝିଅ ଅଛି ଶୁଖିଲା ବେଳେ ଦେଖିଦେବେ କି ବନ୍ଧୁବାନ୍ଧା କରି ରଖିଦେବା କଥା ଆଉ ରଖିବା ନାହିଁ ଏ ବର୍ଷ ଗଣ୍ଠି ଆଉ ସବୁ ବିବାହ ଗଣ୍ଠି ବନ୍ଧା କରି ରଖିବୁ ଗଲାକୁ ଏ ହଉଛି ଯେମିତି ସବୁ ପଳେଇ ଯାଉଛନ୍ତି ଆଉ କି ଦେଖୁଛୁ ନାହିଁ ସବୁ ଏ ବର୍ଷ ହେଇଗଲା ଠିକ ଆର ବର୍ଷ ବାହାଘର କରିଦିଏ ବାକି ହଉ ସାକ୍ଷୀ ହଉ କେଉଁଟା ହଉ ନିର୍ବନ୍ଧ ହେଲେ ଆଜିକା ଡେଟ୍ରେ 4 ଲକ୍ଷ ଲାଗିବ କି ସୁନା ତୁଳେ 2 ତୁଳା ଦେବୁ ସେ ଆଗ 2 ଲକ୍ଷ ହେଇଗଲା ୟା ପାର୍ଟି ମାଟି ଏସବୁ କଲାକୁ ହେଇଯିବ ବିଭାଗରୁ 5 ଲକ୍ଷ ଦରକାର 10 ଲକ୍ଷ ଋଣ ହଉ ବାକି ହଉ କରିବୁ ଭୋଜି ଭାତ କରିବୁନୁ ପୁଅଟାକୁ କ'ଣ ତାଙ୍କ ସିନା ବିଭା ହେଇକି ଆସିବ ରେ ହେଲେ ଆମର ଏଠି ଭୋଜି ଭାତ ଖାଇବନି ପୁଅଟା ଆସିବ ଖାଇବ ତୁ ପୁରୀ ଦାଣ୍ଡକୁ ପଳେଇବୁ ବାକି ହେଇଯିବୁ तेरे पूरी की परे वाला बाकी तो है ना पड़े आपके मांगी हुई ठेका इसी तरह रोइले सो मांगी पूछे ରହିଲା ଗଣେଶ 30 ବର୍ଷ ରହିଲା ନାଇଁ 30 ବର୍ଷ ଗାଁରେ ଘର ଦ୍ୱାର କରିଥିଲା ଗାଁରେ ଏଠି କିଛି କେମିତି ନାହିଁ ନା ମତେ କିଣିବା କଥା ହଁ ଏଠି ଏତେ ଶସ୍ତା ଥିଲା ନା ବଡ଼ ପଞ୍ଚାୟତ ଦଶା ପକେଇଥାନ୍ତା ଏସବୁ ଯେ ଜାଣିଛି କ'ଣ ହବ କିଏ ଜାଣିଛି ନାଇଁ ଜାଣୁଛନ୍ତି ଲୋକ ସେଗୁଡ଼ା ବୁଢ଼ାମାନେ ଜାଣିଛନ୍ତି ଆଗକୁ କିଛି ହବ ନ ହବ ଜିନିଷ ଜାଗାରେ ପକେଇଥାନ୍ତା ଜାଗା ସସ୍ତା ଥିଲା ହାତ 10 ଜଣ କେତେ ଥିଲା ଆଉ ସେ ଆସିଲା ସସ୍ତା ଥିଲା ଆମର ତ ହାତ 7 ଜଣ କେତେ ଥିଲା ଆଉ ଯାତ୍ରା ଆଉ ସତ ତ ସେ ପଇସା ମିଳିଥାନ୍ତା ସେ ପଇସା ଡବଲ ହେଇଥାନ୍ତା ଲୋକ ଜାଗା କେମିତି ଦେଇଥାନ୍ତେ ନା ସତ ତ ସେ ଫୁଟେ ହେଇଥାନ୍ତା ଜାଗା ସତ କଥା ପୋଖରୀ 10,000 କିଣିଥିଲା
ପଇସା ସେ କ'ଣ ଘର ଲୋକ ଥିଲେ ବିକି ଦେଇଥିଲେ। ଯେ 14 ଆସିଲୁ 13 ପରା 14 ସେ 6 ଇଏ 6 10 11 ବର୍ଷ ହେଲା 11 ବର୍ଷ ଭିତରେ 7 ଥିଲା ଆଜ୍ଞା। हाँ तो 10,000 में कितना ହଁ। ଏମିତି ବୋଲି ତୁ କାହାକୁ ଜଣା ସେ କହିଲା କ'ଣ ଏତେ ରେଟ୍ ହେବ ଏବେ ନିଶ୍ଚୟ ଏମିତି କାହା ପଡ଼ିଛି ତ ପଡ଼ିଛି ଚାଲ ଗଣେଶ ଯେତିକି ଆସିଲା ଟାଇମ୍ରେ ପୁରା ଶସ୍ତା ଭାଇ ବିଲରେ 2-3 ଜଣ କିଣିକି ଆଜ୍ଞା ମୁଁ 100 ଦିନ ଦେଉନି ପଇସା 50 ଦିନ କରି 10,000 ନେଉ ଡେଲି 200 ଦେବୁ 50 ଦିନ ହେଲା ଆଉ 100 ଦିନ ନାହିଁ କାଳିଆ ଦେଉଛୁ 100 ଦିନ ହେଲା କାଳିଆ ଏଇଟା କି ମାନ ଏଇଟା କି ମାନେ ସମ୍ଭାଳି ପାରିବୁନି చిన్న అడిగి పెడితే గంటలో ఉన్నా దిగిపోతుంది ନଅଟା ହେଲା ଆଜି ପଇସା ମିଳିବନି ବୁଲା ସାଇଡ୍ ଦେଇଥାନ୍ତି 9ଟା ବେଳେ ପଳେଇ ଯାଉଥିଲି ନା 9ଟା ବେଳେ ଆସିକି ସିଆଡ଼ୁ ଆସିକି ଖାଇ 7-8ଟା ଖାତା ଅଛି नहीं